ଆରେ ଆରେ ଏ କି ଲୀଳା ମୋ କାଳିଆର। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଜନ୍ମଦିନ ମୋ ଠାକୁରର। ନୀଳାଚଳ କମ୍ପେ ବଡ଼ଦାଣ୍ଡ ହସେ, ସ୍ନାନ ବେଦୀ ଉପରେ ମହାବାହୁ ବସେ। 108 ଗରା ଜଳ ଧରି ଭକ୍ତ ଗାଏ, ଜୟ ଜଗନ୍ନାଥ ବୋଲି ପ୍ରେମ ଧାରା ବହାଏ। ଆରେ ଟିକେ ଅଟକରେ ଭକ୍ତଗଣ, ଏତେ ପାଣି ଢାଳନି ମୋ ଚକାନୟନ ଉପରେ। ଜଗତର ତାତି ଯିଏ ନୀତି ସହୁଛି, ଭକ୍ତ ପ୍ରେମେ ଆଜି ଭିଜି ନୀରବେ ହସୁଛି। ସେ 108 ଗରା କେବଳ ଜଳ ନୁହେଁ, ସେଥିରେ ଅଛି କୋଟି ହୃଦୟର ସ୍ନେହ। କାହାର ମାନସିକ, କାହାର ଲୁହର ଧାର, କାହାର ଅଭିମାନ, କାହାର ଅପାର ପ୍ରେମର ସାର। ପ୍ରତି ଗରା ଜଳେ ଗୋଟିଏ ଗୋଟିଏ ଡାକ, ପ୍ରଭୁ ମତେ ଭୁଲିବନି, ଏତିକି ବ୍ୟାକୁଳ ହୁକୁମ। ପ୍ରତି ବୁନ୍ଦା ଜଳେ ଗୋଟିଏ ଗୋଟିଏ ବିଶ୍ୱାସ, ସେଥିପାଇଁ ମହାବାହୁ କରନ୍ତି ନାହିଁ ପ୍ରତ୍ୟାଖ୍ୟାନ କେବେ ବାସ। ଯେତେବେଳେ ଜଳଧାରା ଛୁଏଁ ଶ୍ରୀଅଙ୍ଗ, ଯେତେବେଳେ ଜଳଧାରା ଛୁଏଁ ଶ୍ରୀଅଙ୍ଗ, ସ୍ୱର୍ଗରୁ ଝରେ ଆଶିଷ ଆନନ୍ଦ। ଭକ୍ତର ପ୍ରେମ ଆଗରେ ଭଗବାନ ହାରେ, ସେଥିପାଇଁ କାଳିଆ ଆଜି ସ୍ନାନ ବେଦୀରେ। ଜ୍ୱର ଆସେ, ଅଣସର ଘରେ ରୁହନ୍ତି, ତଥାପି ଭକ୍ତ ପାଇଁ ହସ ଲୁଚାଇ ରଖନ୍ତି। ମା ପରି ସ୍ନେହ, ବାପା ପରି ଛାୟା, ସେଥିପାଇଁ ତ ଜଗନ୍ନାଥ ଆମ ଜୀବନର ମାୟା। ଆରେ ଆରେ ଢାଳରେ ଢାଳ ଆଉ ପ୍ରେମର ଜଳ, ଏ ଜଳ ନୁହେଁ ଭକ୍ତିର ଅମୃତ କୂଳ। 108 ଗରା ନୁହେଁ 108 ପ୍ରାଣ, ମହାବାହୁ ପାଦେ ଆଜି କରୁଛି ମୁଁ ସମର୍ପଣ। ଜୟ ଜଗନ୍ନାଥ।